ନମସ୍କାର ସାଙ୍ଗମାନେ, ଓଡ଼ିଆ ମେକ୍ ଷ୍ଟୋରିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଜୀବ ଥିବା ଯାଏ ଲୋଭ ସମସ୍ତଙ୍କୁ ଗ୍ରାସ କରେ। ମାୟାର ମୋହରେ ବାନ୍ଧି ହୋଇପଡ଼େ ମଣିଷ। ସବୁ ଜାଣି ସୁଦ୍ଧା ସେ ଅନ୍ଧ ହୋଇଯାଏ। ଆଖି ଥାଇ ଅନ୍ଧ ଏବଂ କାନ ଥାଇ ବଧିର ବି ସେ ପାଲଟେ। ଶିଶୁଟିଏ ଜନ୍ମ ହେବା ପରେ ସେ କ୍ରନ୍ଦନ କରେ। ସେହି ସମୟରୁ ହିଁ ତାକୁ ମାୟାର ବନ୍ଧନ କବଳିତ କରେ। ମୋହର ଜାଲରେ ଛନ୍ଦି ହୋଇ ଶେଷରେ ସେ ଅଣନିଶ୍ୱାସୀ ହୁଏ। ତା'ର ଯେତେ ବୟସ ବଢ଼ୁଥାଏ, ମୋହ ତାକୁ ସେତେ ଅଧିକ କରେ। ମୋ ବାପା, ମା, ଭାଇ, ଭଉଣୀ ବୋଲି ସେ ଏକ ପାଚେରୀ ଠିଆ କରିଦିଏ। ପାଠ ପଢ଼ିବାକୁ ଗଲେ ଶ୍ରେଣୀରେ ନିଜକୁ ସବୁଠାରୁ ଭଲ ପିଲା ବୋଲି ଭାବେ। ଶିକ୍ଷକ ତା ବିନା ଆଉ କାହାକୁ ସ୍ନେହ ଶ୍ରଦ୍ଧା କଲେ ସେ ମୋଟେ ସହିପାରେ ନାହିଁ। ଶିକ୍ଷା ଲାଭ ପରେ ସଂସାର କ୍ଷେତ୍ରରେ ତା'ର ଆକର୍ଷଣ ବଢ଼େ। ଅଧିକ ରୋଜଗାର କରି ନିଜେ କିପରି ଭଲରେ ରହିବ, ନିଜ ପିଲା ଛୁଆମାନଙ୍କୁ ବଡ଼ ମଣିଷ କରିବ। ଯେତେ ରୋଜଗାର କଲେ ସୁଦ୍ଧା ଅନ୍ୟମାନଙ୍କୁ ସେ କୌଣସି ସାହାଯ୍ୟ କରିବ ନାହିଁ, ଏହା ତା'ର ମନ ମଧ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନ ମାଡ଼ି ବସେ। ମୋହର ଅନ୍ୟ ଏକ ନାମ ହେଉଛି ଅଜ୍ଞତା। ଏହା ସଂସାରରେ ଅନେକ ଲୋକଙ୍କ ଆଖିରେ ଅନ୍ଧପୁଟୁଳି ବାନ୍ଧିଦିଏ। ମୋହର ଦାସ ହୋଇପଡ଼ିଲେ ମଣିଷ ପଣିଆର ସମ୍ପୂର୍ଣ୍ଣ ରୂପେ ହ୍ରାସ ପାଏ। ଏହା ସମସ୍ତେ ଜାଣନ୍ତି। ସବୁ ସୁବିଧା ସୁଯୋଗ ନିଜେ ପାଇବ, ନିଜେ ବଡ଼ ହେବ, କୋଠାବାଡ଼ି ଠିଆ କରିବ, ଶିଳ୍ପପତି ପାଲଟିବ। ଏମିତିକି ଅସତ୍ ଉପାୟରେ ରୋଜଗାର କରି ବଡ଼ ହେବାକୁ ଶ୍ରେୟ ମନେ କରେ ସେ। ମୁଁ ବଡ଼ ଏବଂ ମୋ ଠାରୁ କେହି ବି ବଡ଼ ହୋଇପାରିବେ ନାହିଁ, ଏହା ମୋହଗ୍ରସ୍ତ ମଣିଷର ଏକ ସ୍ୱଭାବ ସୁଲଭ ଚିନ୍ତାଧାରା। ଏହା ମୁଁ ତତ୍ତ୍ୱକୁ ଜାବୁଡ଼ି ଧରି ସେ କେବଳ ନିଜର କ୍ଷତି କରେ ନାହିଁ, ବରଂ ମଣିଷ ଜାତିର ଏକ ପ୍ରତିବନ୍ଧକ ହୋଇ ଛିଡ଼ା ହୁଏ। ଅହଙ୍କାରର ବଶବର୍ତ୍ତୀ ହେଲେ ସେ ଯେତେ ବଡ଼ ଲୋକ ହେଉନା କାହିଁକି, ତାହାର ପତନ ଅବଶ୍ୟ ହୁଏ। ସବୁ ଗର୍ବ, ଦମ୍ଭ, ଅହଙ୍କାର, ମାୟା ମୋହରେ ଦିନେ ନା ଦିନେ ପତନ ଘଟେ। ଅତୀତର ବହୁ ଘଟଣାରୁ ଏହାର ସ୍ପଷ୍ଟ ଚିତ୍ର ଉପଲବ୍ଧ ହୁଏ। ତଥାପି ଏ ମଣିଷ ଜାତିର କୌଣସି ପ୍ରତିକ୍ରିୟା ନାହିଁ। ମରୁଭୂମିରେ ପଥିକଟିଏ ଯାତ୍ରା କଲାବେଳେ ସେ କ୍ଷୁଧା ତୃଷାରେ ଅଧୀର ହୋଇପଡ଼େ। ଆଗକୁ ଅନାଇଲେ ତାକୁ ଜଣାଯାଏ ଯେପରି ସେଠାରେ ସେ ଛାଇରେ ବିଶ୍ରାମ ନେବ, ଖଜୁରୀ କୋଳି ଖାଇବ ଏବଂ ପୋଖରୀରୁ ଶୀତଳ ଜଳ ପାନ କରିବ। ଏହି ବିରାଟ ଆଶା ନେଇ ସେ ସେହି ସ୍ଥାନକୁ ଅଗ୍ରସର ହୁଏ। କିନ୍ତୁ ସେଠାରେ ପହଞ୍ଚିବା ପରେ ପଥିକକୁ ହତୋତ୍ସାହ ହେବାକୁ ପଡ଼େ। କିଛି ନାହିଁ, ବିରାଟ ଶୂନ୍ୟତା, ଖାଲି ବାଲି ଆଉ ବାଲି। ବିଚରା ପଥିକଟି ଏବେ କ'ଣ କରିବ? ତା'ର ତ ଦେହ ମୁଣ୍ଡରେ ଅସହ୍ୟ ଉତ୍ତାପ। ବ୍ୟସ୍ତ ବିବ୍ରତ ହୋଇ ଆଗକୁ ଅନାଇଲେ ତାକୁ ଦିଶିଯାଏ ଅନ୍ୟ ଏକ ମରୁଦ୍ୟାନ। ଯାତ୍ରାପଥରୁ ବିରତ ନ ହୋଇ ଅନେକ ଆଶା ନେଇ ତାକୁ ପୁନର୍ବାର ଆଗେଇବାକୁ ପଡ଼େ। ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିବା ପରେ ପଥିକର ଭ୍ରମ ଦୂର ହୁଏ। ଏହା ତ କୌଣସି ମରୁଦ୍ୟାନ ନୁହେଁ, ବରଂ ମରୀଚିକାର ଏକ ବଳୟ। ସେହିପରି ମଣିଷ ଲୋଭ ମୋହରେ ବଶୀଭୂତ ହୋଇ ସଂସାରର ମରୀଚିକା ପଛରେ ଧାଇଁ ଚାଲେ। କାରଣ କାମନା ତ ଅନ୍ତହୀନ। ଆଜି 100 ଟଙ୍କା ପାଇଥିବା ଲୋକ ସେଥିରେ ସନ୍ତୁଷ୍ଟ ନ ହୋଇ ଆଗାମୀ କାଲିକୁ 200 ଟଙ୍କା ପାଇବାର ଲାଳସା ରଖେ। ଏତେ ସବୁ କଲା ପରେ ଯେଉଁ ଅଶାନ୍ତିକୁ ସେଇ ଅଶାନ୍ତି। ଧନର ମୋହ ପରି ଆତ୍ମୀୟ ସ୍ୱଜନମାନଙ୍କ ପ୍ରତି ଆମର ମୋହ ବି କିଛି କମ୍ ନାହିଁ। ପୁତ୍ର, କନ୍ୟା, ପତ୍ନୀ, ବାପା, ମା ସବୁ ମୋର ଏବଂ ତାଙ୍କୁ କେହି କିଛି ବି କହିପାରିବେ ନାହିଁ, କହିଲେ ମହାଭାରତ ସୃଷ୍ଟି ହେବ। ଏହା ପ୍ରାୟ ସବୁ ମଣିଷ ମନର ଭାବନା। ମୋହ ଏତେ ସହଜରେ କଦାପି ଦୂର ହୋଇପାରେ ନାହିଁ। ଉଦାର ସ୍ୱଭାବର ଲୋକମାନେ ମୋହଠାରୁ ଉଦାର ସ୍ୱଭାବର ଲୋକମାନେ ଅନେକ ଦୂରରେ ରୁହନ୍ତି ମୋହଠାରୁ। ନିନ୍ଦା, ପ୍ରଶଂସା, ଜନ୍ମ, ମୃତ୍ୟୁ, ଶୋକ, ଦୁଃଖରେ ସେମାନେ ଏକ ପ୍ରକାର ଅବସ୍ଥା ଅବଲମ୍ବନ କରନ୍ତି। କିନ୍ତୁ ମୋହରେ ବଶ ହୋଇଥିବା ବ୍ୟକ୍ତି ମୁଖରେ ସୁଖରେ ଅତ୍ୟନ୍ତ ଅଧୀର ଏବଂ ଦୁଃଖରେ ପୂରାପୂରି ମ୍ରିୟମାଣ ହୋଇପଡ଼େ। ଶିଶୁଟିଏ ଜନ୍ମ ହେଲେ ଆନନ୍ଦ ଉଲ୍ଲାସରେ ମାତି ଉଠେ, କିନ୍ତୁ ଅସମୟରେ କାହାର ମୃତ୍ୟୁ ହେଲେ ସେ ଆଦୌ ଧୈର୍ଯ୍ୟ ଧରିପାରେ ନାହିଁ। ସମଗ୍ର ମଣିଷ ଜାତିକୁ ଭଲ ପାଇବା ହିଁ ପ୍ରକୃତ ମଣିଷ ପଣିଆ। ଏଣୁ ଆସ, କାମ, କ୍ରୋଧ, ଲୋଭ, ମୋହଠାରୁ ଦୂରରେ ରହି ପରସ୍ପର ସହିତ ବନ୍ଧୁତା ସୂତ୍ରରେ ବାନ୍ଧି ହୋଇଯିବା। ତେବେ ସାଙ୍ଗମାନେ, ଏ ଜୀବନ ହେଉଛି ମାତ୍ର 4 ଦିନର। ତେଣୁ ଲୋଭ ମାୟା ଛାଡ଼ି ସମସ୍ତେ ସ୍ନେହ ଆଉ ପ୍ରେମରେ ବାନ୍ଧି ହୋଇଯାଆନ୍ତୁ। ଜୟ ଜଗନ୍ନାଥ। ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବାକୁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।